ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେମାନେ ବିଚଳନ ବିଧି ଦ୍ୱାରା ବର୍ଗୀକୃତ ଅଙ୍କର ମାଧ୍ୟମ ନିର୍ଣ୍ଣୟ କରିବା ଶିଖିଥିଲେ ଆଜି ଆମେ ଏହି ଭିଡ଼ିଓରେ ବର୍ଗୀକୃତ ଅଙ୍କର ମାଧ୍ୟମ ବା ମୋଡ଼୍ ଅଫ୍ ଗ୍ରୁପ୍ ଡାଟା ନିର୍ଣ୍ଣୟ କରିବା ଶିଖିବା ଚାଲ ମାଧ୍ୟକୁ ବୁଝିବା ପୂର୍ବରୁ ପ୍ରଥମେ ଅବର୍ଗୀକୃତ ଅଙ୍କ ଉପରେ ନଜର ପକାଇବା আমপাখৰে তিৰিছ জান বিদ্যাৰ্থী প্ৰা কৰি অংখ্যা নিম্ন অনুযায়ী দিয়া যায় তুমি এই অংকুড়িক মাধ্যম ঠিক যে আমি জানিছে যে মাধ্যান গুড়িকৰ সেই মূল্য যাকি বাৰম্বাৰ ঘটু থাকে অৰ্থাৎ অধিকতম বাৰম্বাৰত বিশিষ্ট অনুধানক মোড কোৱা যায় ତେଣୁ ଏହି ଅଙ୍କଗୁଡ଼ିକୁ ନିମ୍ନ ରୂପରେ ମଧ୍ୟ ଲେଖ କହିପାରିବ ଯେ ଏଠାରେ ମାଧ୍ୟମର ମୂଲ୍ୟ ହେଉଛି ନ ଚାଲ ପରବର୍ତ୍ତୀ ଉଦାହରଣ ଦେଖିବା ଏକ ବିଦ୍ୟାଳୟରେ ପଚାଶ ଜଣ ବିଦ୍ୟାର୍ଥୀଙ୍କର ବୁଦ୍ଧିମତା ଅର୍ଥାତ୍ ଆଇକ୍ୟୁ ନିମ୍ନରେ ଦିଆଯାଇଥିବା ଅଙ୍କରେ ଦର୍ଶାଯାଇଛି ତମେ କହିପାରିବ କି ନିମ୍ନରେ ଦିଆଯାଇଥିବା ଅଙ୍କଗୁଡ଼ିକର ମାଧ୍ୟ କେତେ ହେବ ଆମେ ଜାଣିଛେ ଯେ যে বৰ্গৰ বাৰম্বাৰতা অধিক হৈ থাকে তাহু কোৱা যায় কিন্তু মনে ৰখিব হ'ব যে এক বৰ্গীকৃত বাৰম্বাৰত বণ্টনৰে কেৱল বাৰম্বাৰ দেখি পাৰিবা নহয় বৰং আমাক কেৱল সেই বাৰম্বাৰ তা দেখা হ'ব যাৰ বৰ্গ আমি নিৰ্ণয় কৰি পাৰিবা যাৰ বাৰম্বাৰত অধিক হৈ থাকে তাহুবৰ্গ অৰ্থাৎ মডেল ক্লাছ কৰি থওঁ ମାଧ୍ୟମ ହେଉଛି ମାଧ୍ୟମବର୍ଗର ମଧ୍ୟରେ ରହିଥିବା ଏକ ମୂଲ୍ୟ ଯାହାକୁ ତଳେ ଦିଆଯାଇଥିବା ସୂତ୍ର ମାଧ୍ୟମରେ ବାହାର କରାଯାଇପାରିବ ଯେଉଁଠାରେ ଏଲ୍ ସହିତ ସମାନ ହେଉଛି ମଧ୍ୟବର୍ଗର ନିମ୍ନବର୍ଗ ସୀମା ଏଚ୍ ହେଉଛି ବର୍ଗ ବ୍ୟବଧାନର ମାପ ଏଫ୍ ୱାନ୍ ମଧ୍ୟବର୍ଗର ବାରମ୍ବାରତା ଏଫ୍ ଜିରୋ ମାଧ୍ୟମବର୍ଗର ଠିକ୍ ପୂର୍ବରୁ ରହିଥିବା ବର୍ଗର ବାରମ୍ବାରତା ଏବଂ ଏଫ୍ ଟୁ ମାଧ୍ୟମବର୍ଗର ଠିକ୍ ପରବର୍ତ୍ତୀ ବର୍ଗର ବାରମ୍ବାରତା ତେଣୁ ଏଠାରେ ସର୍ବାଧିକ ବିଦ୍ୟାର୍ଥୀଙ୍କ ସଂଖ୍ୟା ଷୋହଳ ଅର୍ଥାତ୍ ବର୍ଗ ବ୍ୟବଧାନ ଏକଶହରୁ ଏକଶହ ଦଶ ରହିଛି ତେଣୁ ଉପରୋକ୍ତ ସାରଣୀରୁ କହିପାରିବା ଯେ ମାଧ୍ୟମବର୍ଗର ନିମ୍ନସୀମା ହେଉଛି ଶହେ ବର୍ଗ ବ୍ୟବଧାନର ମାପ ଦଶ ମାଧ୍ୟମବର୍ଗର ବାରମ୍ବାରତା ଷୋହଳ ମଧ୍ୟବର୍ଗର ଠିକ୍ ପରବର୍ତ୍ତୀ ବର୍ଗର ବାରମ୍ବାରତା ନଅ ଅଟେ ତଥା ଠିକ୍ ପରବର୍ତ୍ତୀ ବର୍ଗର ବାରମ୍ବାରତା ତେର ଅଟେ ଏଣୁ ପ୍ରାପ୍ତ ସମସ୍ତ ଏଲ୍ ଏଫ୍ ଜିରୋ ଏଫ୍ ୱାନ୍ ଏଫ୍ ଟୁ ଏବଂ ଏଚ୍ର ମୂଲ୍ୟ ମାଧ୍ୟମ ସୂତ୍ରରେ ସମାଧାନ କଲେ ମଧ୍ୟର ମୂଲ୍ୟ ଏକଶହ ସାତ ମିଳିବ ଏଣୁ ଆମେ କହିପାରିବା ଯେ ଦିଆଯାଇଥିବା ଅଙ୍କଗୁଡ଼ିକର ମାଧ୍ୟମ ଏକ ଶହ ସାତ ହେବ ଏହି ଭିଡ଼ିଓରୁ ଆଜି ଆମେ ବର୍ଗୀକୃତ ଅଙ୍କଗୁଡ଼ିକର ମାଧ୍ୟମ ନିର୍ଣ୍ଣୟ କରିବା ଶିକ୍ଷା କଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ମଜାଦାର ଉଦାହରଣ ଦେଖିବା